ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଜଗନ୍ନାଥ ମନ୍ଦିର ବିଷୟରେ 10ଟି ରହସ୍ୟମୟ କଥା, ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା। ଜଗନ୍ନାଥ ମନ୍ଦିର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ଏହି ଜଗନ୍ନାଥ ମନ୍ଦିରକୁ ବଡ଼ ଦେଉଳ, ଶ୍ରୀମନ୍ଦିର ନାମରେ ମଧ୍ୟ ଜଣାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଓ ସୁଦର୍ଶନକୁ ନେଇ ପୂଜିତ ହେଉଥିବା ଏହା ଏକ ପୁରାତନ ଦେଉଳ ଅଟେ। ଓଡ଼ିଶାର ସଂସ୍କୃତି ଓ ଜୀବନଶୈଳୀ ଉପରେ ଏହି ମନ୍ଦିରର ବିଶେଷ ସ୍ଥାନ ରହିଛି। କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଏହି ଦେଉଳ ବିଶ୍ୱ ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ପୁରୀର ଅଗ୍ନିକୋଣରେ ଶ୍ରୀବତ୍ସ ଖଣ୍ଡଶାଳ ରୀତିରେ ନିର୍ମିତ ବଡ଼ ଦେଉଳ ଏବଂ ବଡ଼ ଦେଉଳର ଅଗ୍ନିକୋଣରେ ରୋଷଶାଳା, ଯେଉଁଠାରେ ମନ୍ଦିର ନିର୍ମାଣ କାଳରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ଶ୍ରୀମନ୍ଦିର ମହୋଦଧି ନିକଟରେ ଥିଲେ ମଧ୍ୟ ଏଠାରେ କୂଅ ଖୋଳିଲେ ଲୁଣ ପାଣି ନ ଝରି ମଧୁର ପାଣି ଝରେ। ଆଜି ଆମେ ଜଗନ୍ନାଥ ମନ୍ଦିର ବିଷୟରେ ଏପରି ଏକ ରହସ୍ୟମୟ କଥା ଜାଣିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବ, ଯାହା ଆପଣ ଆଗରୁ ଶୁଣି ନଥିବେ। ତେବେ ଆସନ୍ତୁ, ଆଶ୍ଚର୍ଯ୍ୟଜନକ କଥା ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ଚମତ୍କାରିତା ହେଉଛି, ପୁରୀରେ ପବନ ଦିନରେ ଗୋଟିଏ ଦିଗରେ ଗତି କରୁଥିବା ସମୟରେ ସନ୍ଧ୍ୟା ସମୟରେ ଆଉ ଏକ ଦିଗରେ ଗତି କରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୁଦ୍ରର ପବନ ସମୁଦ୍ରରୁ ସ୍ଥଳଭାଗକୁ ଆସୁଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। ନମ୍ବର 2, ଶ୍ରୀମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀର ଯେଉଁ ସ୍ଥାନରେ ଦେଖିଲେ ମଧ୍ୟ ଏହା ଆପଣଙ୍କୁ ସାମ୍ନାରେ ଦେଖିଲା ଭଳି ଲାଗିବ। ଏହାକୁ ନୀଳଚକ୍ର କୁହାଯାଏ। ଏହି ନୀଳଚକ୍ରଟି ଅଷ୍ଟଧାତୁରେ ନିର୍ମିତ ହୋଇଥାଏ। ନମ୍ବର 3, ବିଶ୍ୱର ଏହା ହେଉଛି ଏକମାତ୍ର ମନ୍ଦିର, ଏହାର ଛାଇ କେବେ ବି ମନ୍ଦିର ମଧ୍ୟରେ ବା ତଳେ ପ୍ରତିଫଳିତ ହୁଏ ନାହିଁ। ଏହା ହେଉଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଆସୁଛନ୍ତି, ଆପଣମାନେ ଲକ୍ଷ୍ୟ କରିବେ ଯେ ମନ୍ଦିରର ଛାଇ ବା ପ୍ରତିବିମ୍ବ କୌଣସି ଜାଗାରେ ପ୍ରତିଫଳିତ ହୋଇନଥାଏ। ତେବେ ବିଶ୍ୱର ଅନ୍ୟ ଯେଉଁ ମନ୍ଦିରକୁ ଆପଣ ଯାଆନ୍ତୁ, ସେଠାରେ ଆପଣ ସେ ମନ୍ଦିରର ଛାଇ ଦେଖିପାରିବେ। କିନ୍ତୁ ଏଇ ବଡ଼ ଦେଉଳର ଏଇ ଚମତ୍କାରିତା ହେଉଛି, ତାର ଛାଇ କେଉଁ ଜାଗାରେ ବି ପଡ଼ିନଥାଏ। ନମ୍ବର 4, ଜଗନ୍ନାଥ ମନ୍ଦିରର ଚମତ୍କାରିତା ହେଉଛି, ପବନର ବିପରୀତ ଦିଗରେ ବଡ଼ ଦେଉଳର ପତିତ ପାବନ ବା ପତାକା ଉଡ଼େ। ଏହାର କାରଣ ଏପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ନମ୍ବର 5, ପୁରୀର ଶ୍ରୀମନ୍ଦିର ଉପରେ ପକ୍ଷୀ କେବେ ବି ମଧ୍ୟ ଉଡ଼ନ୍ତି ନାହିଁ। ମନ୍ଦିର ଚାରିପାଖରେ ପକ୍ଷୀ ଉଡ଼ିବା ମଧ୍ୟ ଦେଖାଯାଏ ନାହିଁ। ଭାରତର ଅନ୍ୟ ମନ୍ଦିରରେ ପକ୍ଷୀମାନେ ବସନ୍ତି, କିନ୍ତୁ ଶ୍ରୀମନ୍ଦିରର ଚମତ୍କାରିତା ହେଉଛି, ଏହାର ଆଖପାଖରେ ପକ୍ଷୀ ଦେଖାଯାଆନ୍ତି ନାହିଁ। ଶ୍ରୀମନ୍ଦିର ଉପରେ କେବେ ବି ବିମାନ ଉଡ଼େ ନାହିଁ। ନମ୍ବର 6, ଜଗନ୍ନାଥ ମନ୍ଦିରର ଅନ୍ୟ ଚମତ୍କାରିତା ହେଉଛି ସମୁଦ୍ରରୁ ଶ୍ରୀମନ୍ଦିରକୁ ରକ୍ଷା କରିବା। ଲୋକକଥା ଅନୁଯାୟୀ ସମୁଦ୍ର ତିନିଥର ଶ୍ରୀମନ୍ଦିରକୁ ଭାଙ୍ଗିଥିଲା। ଖାସ୍ ସେଥିପାଇଁ ମହାପ୍ରଭୁ ହନୁମାନଙ୍କୁ ସିଂହଦ୍ୱାରରେ ନିଯୁକ୍ତି କରିଥିଲେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ। ନମ୍ବର 7, ଜଗନ୍ନାଥ ମନ୍ଦିରର ସପ୍ତମ ଆଶ୍ଚର୍ଯ୍ୟ ହେଉଛି ସମୁଦ୍ରର ଗର୍ଜନ। ସମଗ୍ର ପୁରୀରେ ସମୁଦ୍ରର ଗର୍ଜନ ଶୁଣାଯାଉଥିବା ବେଳେ ଶ୍ରୀମନ୍ଦିରର ସିଂହଦ୍ୱାର ଭିତରକୁ ଆପଣ ପ୍ରବେଶ କଲେ ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଣାଯିବ ନାହିଁ। ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଦେଖିଥିବେ, ମନ୍ଦିରର ଚାରିପାଖକୁ ଘେରି ରହିଛି ଏକ ବଳୟ, ଯାହାକୁ ମେଘନାଦ ପାଚେରୀ କୁହାଯାଏ। ତେବେ କୁହାଯାଏ, ପ୍ରଭୁ ଜଗନ୍ନାଥ ସମୁଦ୍ର ଗର୍ଜନରୁ ବଞ୍ଚିବା ପାଇଁ, ନିଶ୍ଚିନ୍ତରେ ଶୋଇବା ପାଇଁ ସେଇ ବଳୟକୁ ବା ମେଘନାଦ ପାଚେରୀକୁ ନିର୍ମାଣ କରାଇଥିଲେ। ତେବେ ସେଇ ମେଘନାଦ ପାଚେରୀର ଭିତରକୁ ଆପଣ ପ୍ରବେଶ କଲେ ଆଉ ସମୁଦ୍ରର ଗର୍ଜନ ଶୁଭାଯିବ ନାହିଁ। ତେବେ ନମ୍ବର 8, ଜଗନ୍ନାଥ ମନ୍ଦିରର ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛି ମହାପ୍ରଭୁଙ୍କର ପ୍ରତିଦିନ ରୂପ ବଦଳେଇବା। 12 ବର୍ଷରେ ଥରେ ନବକଳେବର ହୁଏ, ମୂର୍ତ୍ତି ପରିବର୍ତ୍ତନ ହୁଏ, କିନ୍ତୁ ହେଲେ ଆକାର ଓ ଗଢ଼ଣି ସମାନ ରୁହେ। ନମ୍ବର 9, ନବମ ଚମତ୍କାରିତା ହେଉଛି ଏଠାରେ ପୃଥିବୀର ସର୍ବବୃହତ ରଥଯାତ୍ରା ଅନୁଷ୍ଠିତ ହୁଏ। ସୁନାର ଝାଡ଼ୁରେ ଗଜପତି ମହାରାଜ ରଥର ଛେରା ପହଁରା କରନ୍ତି। ମହାପ୍ରଭୁଙ୍କର ସବୁ ବର୍ଷ ଆଷାଢ଼ ମାସରେ ରଥଯାତ୍ରା ଅନୁଷ୍ଠିତ ହୁଏ। ବିଶ୍ୱର ସବୁ କୋଣରୁ ଏଠାରେ ଆସି ଲୋକମାନେ ଜମା ହୁଅନ୍ତି। ଏହା ହେଉଛି ନବମ ଚମତ୍କାରିତା। ଏହି ଯାତ୍ରାରେ ବହୁତ ସଂଖ୍ୟକ ଭକ୍ତଗଣ ଏକତ୍ରିତ ହୁଅନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଠାରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନଥାଏ। ସମସ୍ତେ ଏକାକାର ହୋଇ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି ଏବଂ କୁହାଯାଏ, ଏହି ରଥଯାତ୍ରାରେ ବାହୁଡ଼ା ଏବଂ ଜଗନ୍ନାଥ ଆସିବା ସମୟରେ ଏବଂ ଯିବା ସମୟରେ ରଥ ଟାଣିଲେ, ଜଗନ୍ନାଥଙ୍କ ଆଖି ସହିତ ଆଖି ମିଶାଇଲେ କେତେ ଜନ୍ମର ପୁଣ୍ୟ ମିଳିଥାଏ, ପାପ ଧୋଇ ହୋଇଯାଇଥାଏ। ତେବେ ଏବେ ନମ୍ବର 10। ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ ଚମତ୍କାରିତା ହେଉଛି ମନ୍ଦିରର ରୋଷଘର। ଏହି ରୋଷଘରେ 500 ରୋଷେଇଆ ଓ 300 ସହଯୋଗୀ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତିରେ ନିଯୁକ୍ତି ହୁଅନ୍ତି। ଏହି ପ୍ରସାଦକୁ 20 ଲକ୍ଷ ଲୋକ ଖାଇପାରିବେ। ଏହାଛଡ଼ା ଏହି ମହାପ୍ରସାଦକୁ କେବେ ସରିବା ଦେଖାଯାଏ ନାହିଁ। ଯେତେ ଭକ୍ତ ଗଲେ ବି ସେହି ମହାପ୍ରସାଦ ଖାଇଥାନ୍ତି। ଆଉ ଏକ ମହାପ୍ରସାଦର ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମହାପ୍ରସାଦ ଯେତେ ସଂଖ୍ୟକ ଲୋକ ହେଲେ ମଧ୍ୟ ସେଇ ଆନନ୍ଦ ବଜାରରେ କେବେ ଭୋଗ ସରିନଥାଏ। ତେବେ ଆଉ ଏକ ଚମତ୍କାରିତା ହେଉଛି, ଗୋଟିଏ ମାଟି କୋଡ଼ୁଆ ଉପରେ ସାତଟି ମାଟି କୋଡ଼ୁଆ ରଖି ରୋଷେଇ ହୁଏ। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଶ୍ରୀମନ୍ଦିରର ରୋଷଶାଳାରେ ରୋଷେଇ ହେଉଥିବା ଉପର ଭାଗରେ ରଖାଯାଇଥିବା କୋଡ଼ୁଆ ବା ସାତଟି ମାଟି କୋଡ଼ୁଆ ରଖି ରୋଷେଇ ହେଉଥିବା ଉପର ଭାଗରେ ଥିବା କୋଡ଼ୁଆଟି ଆଗ ପ୍ରସ୍ତୁତି ହୋଇଥାଏ। ଏହା ଏକ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଆପଣମାନେ ଦେଖିବେ, ପୁରୀ ଛଡ଼ା ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ରହିଛି, ସେଠାରେ ମଧ୍ୟ ରୋଷେଇ କରାଯାଏ। ସେଠାରେ ଏହି ଜଗନ୍ନାଥ ମନ୍ଦିରର ଅଲୌକିକ କଥା ସେଠାରେ କିଛି ନା କିଛି ଦେଖାଯାଏ, କିନ୍ତୁ ଏହି ଚମତ୍କାରୀ ଘଟଣାଟି କେଉଁଠି ଦେଖାଯାଇ ନଥାଏ, କେବଳ ଶ୍ରୀମନ୍ଦିରରେ ହିଁ ଦେଖାଯାଇଥାଏ। କୁହାଯାଏ, ଶ୍ରୀମନ୍ଦିର ଭିତରେ ରୋଷଶାଳାରେ ମା ଲକ୍ଷ୍ମୀ ହିଁ ରୋଷେଇ କରିଥାନ୍ତି। ମା ଲକ୍ଷ୍ମୀଙ୍କ ଠାରୁ ଅଗ୍ନି ଆସି ପ୍ରଜ୍ୱଳିତ ହୋଇଥାଏ ଏବଂ ତାପରେ ରୋଷେଇ ହୋଇଥାଏ। ବଡ଼ ଦେଉଳରେ ଅନେକ ପ୍ରକାରର ଭୋଗ, ଅନେକ ପ୍ରକାରର ରୋଷେଇ ହୋଇଥାଏ। ତେବେ ଯାହାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା, ଜଗନ୍ନାଥ ମନ୍ଦିରର ଆଉ କିଛି ରହସ୍ୟ ସହିତ ଆପଣଙ୍କୁ ଦେଖାହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ତଥା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।